ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦଶହରା ଥିବାରୁ ମୋର କାମରେ ଆଜି ଜମାରୁ ବି ଫୁର୍ସତ ନଥିଲା, ତ ସେଥିପାଇଁ ମୁଁ ଶୀଘ୍ର ଉଠି ସକାଳୁ ସକାଳୁ ପ୍ରଥମେ ଶାଢ଼ୀକୁ ଭଲ ଭାବରେ ସାଇଜରେ ପିନ୍ଧି ସଜବାଜ ହେଇ ବାହାରି ପଡ଼ିଲି ଆଉ ଅଳତାକୁ ସୁନ୍ଦର ଭାବରେ ପାଦରେ ଲଗେଇ ରେଡ଼ି ହେଇଗଲି। ପରେ ବାବାଙ୍କ ଫଟୋରେ ଚନ୍ଦନ ଲଗେଇ ଫୁଲକୁ ବି ଦେଇ ଦେଇଥିଲି। ତାପରେ ମୋତେ ପୂଜା ପାଇଁ ରୋଷେଇ କରିବାର ଥିଲା ବୋଲି ଡାଲି ପାଇଁ ମୁଗ ଭାଜି, ଟମାଟୋ ଖଟା, ପିଠଉ ଭଜା ଆଉ ସବୁ ପ୍ରକାର ଆଇଟମ୍କୁ ଭଲ ଭାବରେ ରେଡ଼ି କରି ପୂଜା ପାଇଁ ଫଟାଫଟ ବାଢ଼ି ଦେଇଥିଲି। ତାପରେ ଠାକୁରଙ୍କ ପାଖରେ ବୋଉ ପୂଜା ମଧ୍ୟ କରିଦେଇଥିଲେ। ଏମିତିରେ ବି ରାତିର ପୂଜା ପାଇଁ ମଧ୍ୟ କାକରା ଆଉ ମଣ୍ଡା ପିଠା କରିବାର ଥିଲା ବୋଲି ଶାଶୁ ବୋହୂ ଦୁଇ ଜଣ ଯାକ ଡେରି ନକରି ମଣ୍ଡା ପିଠା ଆଉ କାକରା ପିଠା ଗଢ଼ିବାରେ ଲାଗିଗଲୁ ଆଉ ପିଠା ଛଣା ମଧ୍ୟ ହେଇଯାଇଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ରାତିର ପୂଜା ପାଇଁ ମୁଁ ପିଠାପଣା ଆଉ ଫଳମୂଳ ଛଞ୍ଚାକୁ ମଧ୍ୟ ସଜେଇ ଦେଇଥିଲି। ତ ପରେ ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଆଉ ପୂଜା କାର୍ଯ୍ୟ ସରିବା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।